ତ ଦର୍ଶକ ବନ୍ଧୁ, ମୁଁ କିଏ ଆପଣମାନଙ୍କୁ କହିବି ନାହିଁ। ନା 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 ନା। ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ବାରଙ୍ଗ ଟିଭି ନ୍ୟୁଜ୍ ଚ୍ୟାନେଲକୁ। ଆମ ପ୍ରୋଗ୍ରାମ ନାଁ ହେଉଛି କହିବି ନାହିଁ, ନା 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 ନା। ତେବେ ଚାଲନ୍ତୁ, ବେଶୀ ବକ୍ ବକ୍ ନ ହୋଇ ଷ୍ଟାର୍ଟ କରିବା ଆଜିର ପ୍ରୋଗ୍ରାମ। ସାର୍, ଇଣ୍ଟ୍ରୋଟା ଲଗାନ୍ତୁ। ବାପା, ଇଣ୍ଟ୍ରୋ ଆଉ କ'ଣ ଅଛି? ସିଏ ପରା ତାଙ୍କ ଗାଁକୁ ପଳେଇଛି। କ'ଣ ହେଲା? ଇଣ୍ଟ୍ରୋ ତାଙ୍କ ଗାଁକୁ ପଳେଇଛି? ହଉ ଦର୍ଶକ ବନ୍ଧୁ, କିଛି କଥା ନାହିଁ। ଆମର ଏଇ ବିନା ଇଣ୍ଟ୍ରୋ ବାଲା ଚ୍ୟାନେଲକୁ ମୁଁ ଆପଣଙ୍କୁ ଠିଆ ଠିଆ ଖୋଲା ମେଲା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଠିଆ ଠିଆ ଖୋଲା ମେଲା ସ୍ୱାଗତ କରୁଛି ଆପଣର ଏଇ ବହୁତ ବଡ଼ ବହୁତ ବଡ଼ ଚ୍ୟାନେଲକୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ ଉପରେ, କାରଣ ଟପିକ୍ ତଳେ କିଛି ବି କଥା ନାହିଁ। କ'ଣ ହୋଇଥିଲା ସେହିଦିନ ରାତିରେ? ମଉସାଙ୍କ ଲୁଙ୍ଗି ହଜିବା ପଛରେ କାହାର ରହିଥିଲା ହାତ, କାହାର ରହିଥିଲା ଗୋଡ଼, କାହାର ରହିଥିଲା ପେଟ, କାହାର ରହିଥିଲା ମୁଣ୍ଡ? ଜାଣିବା ପାଇଁ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ କ'ଣ କରୁଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ତ ନଥିଲେ କିଛି ହବ ନାହିଁ ଆଉ ନାହିଁ ଆଉ ନାହିଁ ଆଉ। ତ କଥା କ'ଣ ହେଇଛି ନା, ମଉସା ପେଟ ଫେଟ ବାଡ଼େଇକିରି ତାଙ୍କ ବାରିପଟକୁ କରିବା ପାଇଁ ଯାଇଥିଲା ଝାଡ଼ା। ତ ଯିବାର ସେଇ ସମୟରେ ମଉସା ପୁରା ଆଣ୍ଠେଇ ବାଠେଇକି ବସିଛନ୍ତି ପୁରା ସାଇଡ଼ରେ ପୋଜରେ। ସେଇ ସମୟରେ ମଉସାଙ୍କର ପଛପଟରୁ ତାଙ୍କ ଲୁଙ୍ଗିଟି ଫର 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 ବାନା ଉଡ଼ିଲା ଭଳିଆ ଉଡ଼ି ପଳେଇଲା। ତ ମଉସା ଯାଇଥିଲି ଆମ ପୋଲିସ ଷ୍ଟେସନରେ ଖବର ଦେବା ପାଇଁ ଏବଂ ପୋଲିସ ଷ୍ଟେସନରେ ଖବର ଦେବା ପରେ, ପୋଲିସ ସନ୍ଧାନ କରିବା ପରେ ଗାମୁଛାଟି ମିଳିଥିଲା ଲିଙ୍ଗିପଡ଼ାରୁ। ତ ଏହି ବିଷୟର ନାମ ହେଉଛି ଲୁଙ୍ଗି ହଜିଲା ଲିଙ୍ଗିପଡ଼ାରେ। ଜାଣିବା ପାଇଁ ଅଧିକ ରିପୋର୍ଟ ଡାଏଲ୍ କରନ୍ତୁ 499 56 9 3291। ତ ଏଇଟା ଥିଲା ଆମର ଗୋଟେ ପ୍ରକାର ମାନେ ରିପୋର୍ଟ। ସେ ତ ଗୋଟେ ଗଲା ଗୋଟେ ସାଇଡ଼ରେ। ଆଉ କେତେ ଜଣ ରିପୋର୍ଟର ଅଛନ୍ତି, ଯଦି କେଉଁ ବାତ୍ୟା ଫାତ୍ୟା ଆଉଥିବ, ମାନେ ଏମିତି ବଢ଼େଇ ଚୁଢ଼େଇ କହେ, ମାଡ଼ି ଆସୁଛି ବାତ୍ୟା, ପ୍ରବଳ ବେଗରେ ମାଡ଼ି ଆସୁଛି ପବନ ସହ ବାତ୍ୟା, ଏହା ଠୁସ୍କିନା ଆସିବ, ଠୁସ୍କିନା ଚାଲିଯିବ, ଏହା ଆପଣଙ୍କର ଉଡ଼େଇ ପାରେ ବାଳ, ଉଡ଼େଇ ପାରେ ଢାଳ, ତ ଉଡ଼ିବାରୁ ବଞ୍ଚିବା ପାଇଁ ସତର୍କ ରୁହନ୍ତୁ। ମାନେ ମାନେ ସେ ବାତ୍ୟାଟା ଯେତିକି ଡେଞ୍ଜର ନୁହଁ, ମାନେ ରିପୋର୍ଟର ମାନେ ତାଠୁ ବେଶୀ ଡେଞ୍ଜର। ମାନେ ସେ ବାତ୍ୟାରେ ବେଶୀ ବିପଦ ନୁହଁ, ଆଙ୍କେ ରିପୋର୍ଟର ମାନେ ତାଠୁ ସେ ବାତ୍ୟାଠୁ ଅଧିକ ବିପଦ କରିଦେଉଛନ୍ତି। ସେ ଗୋଟେ ଲାଇଭ୍ ଷ୍ଟ୍ରିମ୍ କରିଦେଇଥିବେ ୟୁଟ୍ୟୁବର ମାନେ, ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପଛରେ ଖାଲି ଗଛ ଗୁଡ଼ାକ ହଲୁଛି, ମହାପୁର ଲାଗିଲା ଭଳିଆ ହେଉଛି, ହଲିକି ପଡ଼ିବ ପଡ଼ିବ ବୋଲି ହେଉଛି, କିନ୍ତୁ ଗୋଟାଏ ବି ପଡ଼ୁନାହିଁ। ପବନର ବେଗ ମଧ୍ୟ ଖୁବ୍ ଜୋରରେ ବଢ଼ିବାରେ ଚାଲିଛି ଏବଂ ପବନ ମଧ୍ୟ ଖୁବ୍ ଜୋରରେ ମାଡ଼ି ଆସୁଛି। ମାନେ କ'ଣ ପବନ ମାଡ଼ି ଆସୁଛି ବୋଲି କ'ଣ ସେ ତମ ମାମୁଁ ପୁଅ ଭାଇ ନା କ'ଣ? ପବନ ତମକୁ କହିଥିଲା, ଏ ମୁଁ ଯାଉଛି ରେ, ମୋ ପାଇଁ 10 ଟଙ୍କାର ପୁରୀ ଉପମା ପେଟରେ ରଖିଥିବୁ, ମୁଁ ଯିବି ତମ ଘରକୁ ଖାଇକି ଯାଇ। ପବନ ବେଗ ଜୋରରେ ବଢ଼ୁଛି, ପବନ ମାଡ଼ି ଯାଉଛି, କ'ଣ ତମକୁ ଘର କୁଣିଆ ଆଇଲା ଭଳିଆ ତମେ କହୁଛ? ହାଁ, ତ ଏମିତି ସବୁ କେତେ ଆଳୁ, ବାଇଗଣ, କଖାରୁ, ଏମିତି ସବୁ କେତେ ପ୍ରକାର ରିପୋର୍ଟର ଏମିତି ସବୁ ଅଛନ୍ତି। ଆରେ, କ'ଣ କ୍ୟାମେରାଟା କ'ଣ ଧରି ପଡ଼ିଲେ? କ୍ୟାମେରାଟା ଧରି ପଳଉଛି। ମୋ ଭାଇ ତ ଗୋଡ଼ ତଳେ ପଡ଼ୁଛି। ଆଉ 10 ଟଙ୍କା ଭଡ଼ା ଦେଇକି ଧରି ଯାଇଛି। ମୁଁ ଦର୍ଶକ ମାନେ ଦେଖୁଛି ନା, ଆଉ ଗୋଡ଼ ତ ଗୋଡ଼ ତଳେ ପଡ଼ୁଛି। ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଛାଡ଼ିଦେଇ। ଆଉ ବେଶୀ ବେଶୀ ନାହିଁ, ବେଶୀ ନାହିଁ, ବେଶୀ ଭାଷଣ ହେଲେ ଆଉ ବେଶୀ ନାହିଁ, ବେଶୀ ନାହିଁ। ଆଉ 5 ମିନିଟ୍, 5 ମିନିଟ୍, 5 ମିନିଟ୍। ଆଉ ଯିଏ ଯିଏ ଦେଖୁଛ, ରହି ରହି, ତ ତୁମେ ବି ଆଉ ଯିଏ ଯିଏ ଦେଖୁଛ ଆମ ଭିଡ଼ିଓ, ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ କ'ଣ କରୁଛ? ଜଲ୍ଦି ସବସ୍କ୍ରାଇବ୍ କର। ଆଉ ସେ ତା କ୍ୟାମେରା ମାଗିଲାଣି, ସେ ତା କ୍ୟାମେରା ନେବ। ଜଲ୍ଦି ସବସ୍କ୍ରାଇବ୍ କରୁନା। ରହିଥିବ, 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 ରହିଥିବ।